ଓମ୍ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁରେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି କେଡ଼େ ସୌଭାଗ୍ୟ ଆମେ ସମସ୍ତଙ୍କର ଯେ ଗୁରୁ ଦିବସର ପବିତ୍ର ପାବନ ଅବସରରେ ଏଇ ଭାରତ ଭଳି ପବିତ୍ର ମାଟି ଉପରେ ହିଁ ନୁହଁ, ଉତ୍କଳ ମାତାଙ୍କର ପଣତ କାନି ତଳେ ହିଁ ନୁହଁ, ଜଗନ୍ନାଥଙ୍କର ମହାବାହୁର ଛତ୍ର ଛାଉ ଛାୟା ତଳେ ହିଁ ନୁହଁ, ବରଂ ଏଇ ତିନିଟା ଆନୁଷଙ୍ଗିକ ବାତାବରଣ ସହିତ ଆମକୁ ଜଣେ ଏଭଳିଆ ତପସ୍ୱୀ, ଏଭଳିଆ ଜଣେ ଋଷି ଆଉ ଏଭଳିଆ ଜଣେ ତପସ୍ୱୀ ଆମକୁ ମିଳିଛନ୍ତି, ଆମ ଗହଣରେ ଅଛନ୍ତି, ଯିଏକି ଏକାଧାରରେ ଜଣେ ତପସ୍ୱୀ ବି, ଜ୍ଞାନୀ ବି, ଆଉ ସହୃଦୟ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ବି, ଆଉ ଜଣେ ବହୁତ ପ୍ରେମୀ, ବହୁତ ପ୍ରେମୀ। ଦେଖନ୍ତୁ, ଏଭଳିଆ ତ ଜ୍ଞାନୀ ତ ବହୁତ ଅଛନ୍ତି, ଏଭଳିଆ ରାବଣ ବି ଜ୍ଞାନୀ ଥିଲା, କିନ୍ତୁ କୁହାଗଲା ଯେ ପୋଥି ପଢ଼ ପଢ଼ ଜଗ ମୁଆ ପଣ୍ଡିତ ଭୟା ନା କୋଏ, ଢାଇ ଅକ୍ଷର ପଢ଼େ ସୋ ପଣ୍ଡିତ ହୋଏ। ତେଣୁକରି ସକଳ ଶାସ୍ତ୍ର ଥିଲେ ମଧ୍ୟ ଗୋଟିଏ ଶବ୍ଦ, ଅଢ଼େଇ ଅକ୍ଷରର ଶବ୍ଦ ବିନା ସକଳ ଶାସ୍ତ୍ର ନଷ୍ଟ ହୋଇଥାଏ, ଆଉ ସେ ଶବ୍ଦ ହେଉଛି ପ୍ରେମ। ତେଣୁକରି ରହିମନ ଧାଗା ପ୍ରେମ କା ମତ ତୋଡ଼ୋ ଛିଟିକାଏ, ଟୁଟେ ସେ ଫିର ନା ଜୁଡ଼େ ଜୁଡ଼େ ଗାଁଠ ପଡ଼ିଯାଏ। ତ ଭଗବାନ କେବଳ ପ୍ରେମର ବଶରେ, ଭକ୍ତିରେ, ଭକ୍ତର ଭାବରେ ବଶରେ ହିଁ ସିଏ ଧରାଧାମକୁ ଆସିବା ପାଇଁ ବାଧ୍ୟ ହୋଇଥାନ୍ତି। ତେଣୁକରି ପ୍ରେମ ହିଁ ସର୍ବୋପରି, ସବସେ ଉଞ୍ଚି ପ୍ରେମ ସଗାଇ। ତେଣୁକରି ଏଭଳିଆ ଜଣେ ପ୍ରେମୀ ସନ୍ଥ ଆମ ପାଖରେ ପହଞ୍ଚନ୍ତି, ଯାହାଙ୍କ ସହିତ ଆମର ଅନୁଭୂତି ବିଗତ 25 ବର୍ଷ ତଳୁ ରହିଛି। ଛୋଟ କୁନି ଶିଶୁ ଥିବା ସମୟରୁ ତାଙ୍କ ପାଖକୁ ଆମେ ଆସୁ। ବହୁତ ସେ ପ୍ରେମ ଦିଅନ୍ତି, ବହୁତ କରୁଣା ଦିଅନ୍ତି, ବହୁତ ଦୟା ଦିଅନ୍ତି, ନିଜର ବରଦା ହସ୍ତକୁ ମୁଣ୍ଡରେ ଲଗେଇକିରି ଆଶୀର୍ବଚନ ଦିଅନ୍ତି। ତ ଏଭଳିଆ ଜଣେ ତପସ୍ୱୀ, ସାଧୁ, ବ୍ରହ୍ମଚାରୀ ଆଉ ଜ୍ଞାନୀ ପ୍ରେମୀ ମହାପୁରୁଷଙ୍କର ଗହଣରେ ଆମେ ଅଛେ, ଯାହାକି ବୟସ ବର୍ତ୍ତମାନ ଆଜିର ଦିନରେ 109 ବର୍ଷ ବୟସରେ ସେ ପଦାର୍ପଣ କରିଛନ୍ତି। ଆଉ ଆଜି ହେଉଛି ସଚରାଚର ଜଗତର ବଡ଼ ପୁଣ୍ୟତିଥି, ଯାହାକି ଗୁରୁ ଦିବସ ନାଁରେ ବିଖ୍ୟାତ। ସେହି ଗୁରୁ ଦିବସର ପବିତ୍ର ପାବନ ଅବସରରେ ଆଜି ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ସୁନ୍ଦର ଏଇଠି ଉତ୍ସବ ପାଳିତ ହେଲା। ଅନେକ ଭକ୍ତମାନେ ଆସିଥିଲେ, ତ ସାଧ୍ୱୀମାନେ ବି ଆସିଥିଲେ। ଏଭଳିଆ ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଶ୍ରୀ ବିଚିତ୍ରାନନ୍ଦଜୀ ମହାରାଜଙ୍କର ଯୋଉ ଅମୂଲ୍ୟ ବାଣୀକୁ ଆମେ ଶ୍ରବଣ କରିବା ତାଙ୍କର ମୁଖାର ବିନ୍ଦରୁ, ଯେ ପ୍ରକୃତରେ ଯୋଉ ଗୁରୁ ଦିବସ ଆମେ କାହିଁକି ପାଳନ କରୁଛେ, କାହିଁକି ପାଳନ କରିବା କଥା, ସମୁଚ୍ଚ ବିଶ୍ୱ ପାଇଁ ତାଙ୍କର ଯୋଉ ଅମୂଲ୍ୟ ବଚନ, ଅମୂଲ୍ୟ ବାଣୀ କଣ ରହିଛି, ଆମେ ଅଳ୍ପ ସମୟରେ ତାଙ୍କଠୁ ଆମେ ଶ୍ରବଣ କରିବା। ଯୋଉ ଓଡ଼ିଶାବାସୀ, ଭାରତବାସୀ, ସାରା ପୃଥିବୀରେ ଆମେରିକା, ଲଣ୍ଡନ, ଇଂଲଣ୍ଡରୁ ଯୋଉ ଫୋନ ଆସିକି ମୋତେ କହିଲେ, କଥାବାର୍ତ୍ତା କଲେ, ମୁଁ ତାଙ୍କୁ କ'ଣ ଆଶୀର୍ବାଦ ଦେବି? ତାଙ୍କୁ ସେଇ ପ୍ରଭୁ ଆଶୀର୍ବାଦ ଦେବେ। ସେଇ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ସବୁବେଳ ପାଇଁ ଇଏ କୁହେ। ଏଠି ଗୁ ଶବ୍ଦ ଚ ଗୁଣାତୀତଂ ରୁ ଶବ୍ଦ ରୂପ ବର୍ଜିତଂ। ଆଜି ଗୁରୁ ଦିବସ। ଗୁ ଶବ୍ଦ ଚ ଗୁଣାତୀତଂ ରୁ ଶବ୍ଦ ରୂପ ବର୍ଜିତଂ, ଗୁଣ ରୂପ ଦ୍ୱୟଂ ନାସ୍ତି ମହାନ ଶକ୍ତି ନମସ୍ତୁତେ। ସେ ଯୋଉ ମହାନ ଶକ୍ତି, ସେ ଗୁରୁଦେବଙ୍କ ଆଶୀର୍ବାଦ ଥାଉ। ଏ ବାବା ଆସିଛନ୍ତି, ତାଙ୍କ ପ୍ରତି ସାରା ଭାରତବର୍ଷ, ସାରା ବିଶ୍ୱକୁ ମୋର ସେଇ ବାର୍ତ୍ତା ଥାଉ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟନ ମାର୍ଗେଣ ମହି ମହିଷା, ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ, ନିତ୍ୟ ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଷ୍ଟି ଦୁଃଖ ବା ଭବେତ୍। ସବୁରି ମଙ୍ଗଳ କରେ କାମନା, ନିବାର ସବୁରି ପ୍ରଭୁ ହେ ରୋଗ ଯାତନା। ସକଳେ ରୁହନ୍ତୁ ଆନନ୍ଦେ ଭବେ, ଦୁଃଖ ଭାଇ କେହି ନ ହେଉ ଲବେ। ତୁମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତମେବ ତମେବ ସର୍ବଂ ମମ ଦେବ ଦେବ। ସେଇ ସବୁ ଏ ସୃଷ୍ଟିରେ ଯୋଉ ବାପା, ଯୋଉ ମା, ବାପା କିଏ, ମା କିଏ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମାଲିକ ଯିଏ ବାପା, ମା କିଏ, ମା ଧରିତ୍ରୀ, ମା ଲକ୍ଷ୍ମୀ। ଏଇ ବାପା, ଏଇ ମା, ଏଇ ଯୋଉ ବାପା, ଏଇ ଯୋଉ ମା, ଇଏ ସମସ୍ତଙ୍କର ବାପା ମା ଆମ ବିଶ୍ୱର। ଇଏ ଖୋଇ ପେଇକି ଆମକୁ ବଢେଇଛନ୍ତି ସମସ୍ତିଙ୍କି। ଇଏ କୋଉଠି ଅଛନ୍ତି ରେ? କହିଛି ଲଗାଲେ ପ୍ରେମ ईश्वर से अगर तू मोक्ष चाहती है। अरे नहीं है पाताल के अंदर, नहीं है आकाश के ऊपर। ସେ କୋଉଠି ଅଛନ୍ତି ନା ସଦା ବି ପାସେ ବି ତେରେ, ତୋ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିକି ତତେ ଠିକ ଭୁଲ ପ୍ରଶ୍ନର ଉତ୍ତର ସିଏ ଦଉଛନ୍ତି ରେ। ତୁ ତାଙ୍କରି କଥା ଟିକେ ମାନ। ଆଉ ଇଏ ବିଶ୍ୱ ଗୁରୁଙ୍କର ଗୁରୁ ଦିବସରେ ବିଶ୍ୱ ଗୁରୁଙ୍କର ଦୀକ୍ଷା ନିଅରେ। ଇଏ ତ ନିଜ ଇଏ ସେ ଗୁରୁଙ୍କ କଥା, ସେ ବାପା ମାଙ୍କୁ ଜାଣିବେ କଣ ଆଜ୍ଞା? ଇଏ ନିଜ ବାପା ମାକୁ ତ ଭୁଲିଗଲେଣି। ଆଉ ସେଥିଲାଗି କହିଛି ସେ ପାଖେ ପାଖେ, ତୁମ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିକି ତମକୁ ଠିକ ଭୁଲ ପ୍ରଶ୍ନର ଉତ୍ତର ଦଉଛନ୍ତି। ସେଇ ଗୁରୁଙ୍କ ଆଶ୍ରୟ ନିଅ। ସେ କଣ କହୁଛନ୍ତି ସେ ଗୁରୁଦେବ? ଏଇ ତୁ କାହିଁକି ଭୁଲ କରୁଛୁ, ଏଇଟା ଠିକ, ଏଇଟା ଭୁଲ। ଆମେ ଯଦି କାହାରି କଥା ନ ମାନିକି ସେଇ ଗୁରୁଦେବଙ୍କ କଥା ମାନିବା, ଆମ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଇପାରିବ। ଆଜି ସେଇ ଯୋଉ ଆଧ୍ୟାତ୍ମିକ ଚିନ୍ମୟ ମା ଆସିଥିଲେ, ସେ ତାଙ୍କୁ ସେଇ ସିଏ ମଧ୍ୟ ତାଙ୍କୁ କୁହାହେଇଛି ଏଇ ଶିକ୍ଷା ଦିଅ, ଏଇ ଦୀକ୍ଷା ଦିଅ। ଏଇ ଶିକ୍ଷା ଦୀକ୍ଷା ଦେଲେ ଏ ଜନସମାଜ ଜାଣିଲେ ଆମ ସମାଜଟା ପରିବର୍ତ୍ତନ ହବ, ତା ନହେଲେ କିଛି ହେଇପାରିବନି। ଆଉ ସତ୍ୟ ଯୁଗ ଥିଲା, ସତ୍ୟ ଯୁଗରେ ଏହି ନାରୀ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା। ସେତେବେଳେ ମାତୃର ସମ୍ମାନ, ମାତୃର ମର୍ଯ୍ୟାଦା ଅକ୍ଷୁଣ୍ଣ ଯେ ରହିଥିଲା। ଆଜି ମା ମାନଙ୍କର ମର୍ଯ୍ୟାଦା କିଛି ରଖିନାହାନ୍ତି। ସେତେବେଳେ ମା କଣ କରୁଥିଲା? ଶୁଦ୍ଧ ଖାଦ୍ୟ ଟିକେ, ସୁନା ରୂପା ବାସନରେ ଶୁଦ୍ଧ ଖାଦ୍ୟ ଟିକେ ଖୋଉଥିଲା, ଆଉ ଶୁଦ୍ଧ କଥା ଟିକେ କହୁଥିଲା, ଶୁଦ୍ଧ କଥା ଟିକେ କହୁଥିଲା, ଶୁଦ୍ଧ ଖାଦ୍ୟ ଟିକେ ଦଉଥିଲା। ଆଜି ସେ ଶୁଦ୍ଧ ଖାଦ୍ୟ ନ ଦେଇକି ଏ ସବୁ ବିଷାକ୍ତ ଖାଦ୍ୟ ଦେଇକି ଏ ଜନସମାଜ ଧ୍ୱଂସର କରାଳ ମୁଖରେ ସମ୍ମୁଖୀନ ହେଇସାରିଲାଣି। ଆର ମୂଳ ହଉଛି ଆମ ଯେତେ ପ୍ରକାର ନିଶା ଦ୍ରବ୍ୟ, ଏଇ ସବୁ ଏଇଟା ମୂଳ କାରଣ ହଉଛି ଏତିକି। ଏତିକି ଲାଗି ଆମେ ଯଦି ସେଇଟାରୁ ଦୂରରେ ରହିବା, ତାହେଲେ ଆମେ ବିଶ୍ୱର ଗୁରୁଦେବଙ୍କ ସହିତରେ ସାକ୍ଷାତ ହବ। କେମିତି ସାକ୍ଷାତ କରିଥିଲେ କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଏ ଜଗନ୍ନାଥଙ୍କୁ ତିଆରି କରିଥିଲେ, ସେତେବେଳେ ସେ ବ୍ୟାକୁଳ ହେଇଯାଇଥିଲେ। କହିଲେ ଆରେ ଏଟେ ସୁନ୍ଦର ମନ୍ଦିର ତିଆରି କରିଦେଲି, ଆଉ ଏମିତିଆ ମୂର୍ତ୍ତି ତିଆରି କରନ୍ତି ଯେ ସାରା ପୃଥିବୀ ପୂଜା କରନ୍ତା। ଆରେ ସେ ମୂର୍ତ୍ତି କରନ୍ତି ଯେ ସାରା ବିଶ୍ୱ ପୂଜା କରନ୍ତା। ଯେତେବେଳେ ଅତି ବ୍ୟାକୁଳ ହେଇଛନ୍ତି, ସେତେବେଳେ ନିଜେ ବିଶ୍ୱ ଗୁରୁଦେବ ପଠେଇଦେଲେ ବିଶ୍ୱକର୍ମା ରୂପରେ ଗୋଟେ ବୁଢାଟାକୁ। ସିଏ ଆସିକି କହିଲା ମୁଁ ତୋ ମନ୍ଦିରରେ, ମୁଁ କହିଲା ମୁଁ ତୋ ମନ୍ଦିରରେ ମୂର୍ତ୍ତି ତିଆରି କରିଦେବି, ଆଉ ଯାହା ଯାହା ଦରକାର ରାଜା ଦେଇଦେଲେ। କହିଲେ 21 ଦିନ ପର୍ଯ୍ୟନ୍ତ କବାଟ ଖୋଲିବନି। ଇଏ ଖୋଲିଲେ ନାହିଁ। ଭିତରେ ଠକ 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 ଶବ୍ଦ ଶୁଭୁଛି। ସେଇ ଠକ ଠକ ଶବ୍ଦ ଶୁଭିବା ଭିତରେ ଆଉ ଠକ ଠକ ଶବ୍ଦ ଶୁଭିଲା ନାହିଁ। 3 ଦିନ ଅଛି। ରାଜମାତା ଆସିକି କହିଲେ, ଏତେ ବଡ ମନ୍ଦିର ଅପତିଷ୍ଠା ହେଇଯିବ, ଏ ବୁଢାଟା ମରିଗଲା କି କଣ ସେ ଭିତରେ, ଆଉ ଖୋଲିକି ଦେଖୁନ। ସେଠୁ ଇଏ ମନା କରିଦେଲେ। ରାଜା ମନା କରିଦେଲେ ସିନା, ରାଜମାତା ଗଲା ପରେ ଇଏ କଣ କରିଛନ୍ତି, ଦରଜାକୁ ଖୋଲି ଦେଇକି ଭିତରେ ପଶି ଯାଇକି ଭିତରୁ କବାଟ ଦେଇ ଦେଇଛନ୍ତି। ଆଙ୍କର କଣ ହେଲା ନା, କଳ୍ପନା ରହିଲା। କୁହନ୍ତି ନାଇଁ, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଇଏ କାଳ ଗ୍ରାସିଲା ତାଙ୍କୁ। ଇଏ କଣ କରୁଛନ୍ତି, ଭିତରେ ଦେଖୁଛନ୍ତି ଯେ ଆରେ କୁଆଡେ ଗଲା ସେ ବୁଢାଟା? ଆଉ ଦେଖିଲା ବେଳକୁ କିଛି ନାହିଁ। ଦେଖୁଛନ୍ତି ଖଣ୍ଡିଆ ମୂର୍ତ୍ତି, ତିନି ମୂର୍ତ୍ତି ପଡିଛି। ତାଙ୍କରି ଉପରେ ଚଢିକି ଯିବା ଆସିବା କରୁଛନ୍ତି, ଖୋଜୁଛନ୍ତି କୁଆଡେ ଗଲା ବୁଢା। ଆରେ ଯାହା ଦେଇଥିଲି ତ ସିଏ ସବୁ ଏଇଠି ଅଛି, ଇଏ କୁଆଡେ ଗଲା? ଏଗୁରା ସବୁ କୁଆଡେ ଗଲା? ଆଉ ଏ ଯେତେବେଳେ ଏଗୁରା କୁଆଡେ ଗଲା ବୋଲି ସେ ବ୍ୟାକୁଳ ହେଇକି ଦେଖୁଛନ୍ତି, ସାଥେ ସାଥେ କଣ ହେଲା, ତାଙ୍କ ଖୋଜିଲେ ପାଇଲେନି। ଯେତେବେଳେ ତାଙ୍କ ରୁମ ମୂଳ ଟାଙ୍କୁରି ଉଠିଲା, ଦେହ ଥରି ଉଠିଲା, ଆଉ ଭୟଙ୍କର ରୂପ ଭଳିଆ ତାଙ୍କର ଶରୀର କମ୍ପନ ହେଲା। ଯେତେବେଳେ ଭୋ ଭୋ ହେଇକି କାନ୍ଦିଲେ, ଯେତେବେଳେ କାନ୍ଦିଛନ୍ତି ସେତିକିବେଳେ ଶୂନ୍ୟବାଣୀ ହେଇଥିଲା, ଏଇ ରାଜା, ତୁ କାହିଁକି କାନ୍ଦୁଛୁ? ତତେ ମୁଁ ମନା କରିଥିଲି 3 ଦିନ ଯାଇଥିଲେ ଖୋଲିଥାନ୍ତୁ, ଆଉ ତୁ କାହିଁକି ଏମିତି ହଉଛୁ? ଦେଖନ୍ତୁ ଦୃଢ ଭକ୍ତିଟା କେମିତିଆ। ହେଠୁ ସେଇ ଶୂନ୍ୟବାଣୀରେ ସିଏ କଣ କହିଲେ? କହିଲେ, ଆରେ ତୁ ଯା, ସେଇ ଯୋଉ ଗୋଡ ବାଜୁଛି ଯୋଉ ମୂର୍ତ୍ତି, ସେଇ ମୂର୍ତ୍ତିକି ତୁ ଏକାଠି କରିଦେ, ତୁ ସେଇଆକୁ ପୂଜା କର, ତାକୁ ସାରା ବିଶ୍ୱ ପୂଜା କରିବ। ବର୍ତ୍ତମାନ ଆଜ୍ଞା ପୂଜା ହଉଛି ନା? ସେଇ ମୂର୍ତ୍ତି ସାରା ପୃଥିବୀ ପୂଜା କରୁଛି ନା? ଆଉ ସେ ଜଗନ୍ନାଥ କିଏ? ସେ ଆମର ବିଶ୍ୱର ଗୁରୁଦେବ। ଯେମିତି ଶ୍ରୀକୃଷ୍ଣ ଆସିଥିଲେ, ଶ୍ରୀକୃଷ୍ଣ ଆସିଥିଲେ କୋଉ ଯୁଗରେ? ଦ୍ୱାପର ଯୁଗରେ ଆଜ୍ଞା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆସିଥିଲେ। ଦ୍ୱାପର ଯେତେବେଳେ ଶ୍ରୀକୃଷ୍ଣ ଆସିଲେ, ସେତେବେଳେ କଣ କଲେ ନା, ଅନ୍ୟାୟ, ଅସତ୍ୟ, ଅଧର୍ମ ବହୁତ ଜୋରରେ ବଢି ଯାଇଥିଲା। ସେତେବେଳେ ବିଶ୍ୱ ଗୁରୁଦେବ ପଠେଇଲେ, କହିଲେ, ଆରେ ହେ ତୁ ଯା ତ, କୃଷ୍ଣ ରୂପରେ ପଠେଇଲେ। କହିଲେ, ଯା ତୁ ଏ ଅନ୍ୟାୟ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦେଇକି ଆସିବୁ, ଯା। ସିଏ ଆସିଲେ, ଏ ଅନ୍ୟାୟ ଦୁର୍ନୀତି ସବୁ ଧ୍ୱଂସ କଲେ। ଧ୍ୱଂସ କରିଦେଇ ସାରିକି ସିଏ କଣ କରିଛନ୍ତି? ଆଚ୍ଛା, ଆକୁ ଧ୍ୱଂସ କରିଦେଲେ, ଇଏ ଖଳ କୁଟିଳ ସଂସାରର ଅମଙ୍ଗଳକାରୀ ପାପୀ ମାନଙ୍କୁ ବିନାଶ କରିକି ସେ ସାଧୁଙ୍କୁ ରକ୍ଷା କରିବାକୁ ତାଙ୍କ ଚିତ୍ତ ଶକ୍ତି ବଳରେ ଏଇ ଧରାଧାମରେ ଅବତରଣ କରି ଏଇ ପାପୀ ଗୁଡାକୁ ବିନାଶ କରି ଯୁଗେ ଯୁଗେକୁ ଧର୍ମକୁ ସ୍ଥାପନ କରିକି ଚାଲିଗଲେ। ଆଜ୍ଞା, ଏଗୁଡ଼ା ଭୁଲ କି? ଇଏ ଯୁଗେ ଯୁଗେକୁ ଧର୍ମକୁ ସ୍ଥାପନ କରିକି ଚାଲିଗଲେ। କିଏ? ଶ୍ରୀକୃଷ୍ଣ ଗଲେ। ଶ୍ରୀକୃଷ୍ଣଙ୍କୁ ବିଶ୍ୱ ଗୁରୁ ପଠେଇଥିଲେ। ସେ କଣ ରଖିକି ଗଲେ ନା, କୀର୍ତ୍ତି ଗୋଟେ ରଖିକି ଗଲେ। ସେ କୀର୍ତ୍ତି କଣ ନା, ବିଶ୍ୱ ଗୁରୁଙ୍କର ମୁଖ ନିଃସୃତ ବାଣୀ। ତାକୁ କଣ କଲେ? କହିଲେ, ଆରେ ତୁ ଯାଇଛୁ, ତୁ ଗୋଟେ ଡାକେ। କାହାକୁ? ବ୍ୟାସଦେବଙ୍କୁ ଡାକ, ବ୍ୟାସଦେବ ରଚନା କରୁ। ଡାକେ ଗଣେଶକୁ, ସିଏ ବସିକି ଲେଖୁ। ଇଏ ହଉଛି କାହା ବାଣୀ ନା, ବିଶ୍ୱ ଗୁରୁଙ୍କର ମୁଖ ନିଃସୃତ ବାଣୀ। ଏଇଟା ହଉଛି ଏ ତିନି ଜଣ ଇଏ କଲେ। ଇଏ ବିଶ୍ୱ ଗୁରୁଙ୍କ ବାଣୀ ଆଜ୍ଞା। ଯୋଉ ଗୁରୁଙ୍କୁ ଚିହ୍ନିବା ଦରକାର, ଆମର ଜାଣିବା ଦରକାର ଆଜି ଗୁରୁ ଦିବସରେ, ସେଇ ଗୁରୁ ହଉଛନ୍ତି ମେନ୍ ଆଜ୍ଞା, ଆଉ କେହି ନୁହନ୍ତି। ଆକୁ ଯଦି ମାନିବାରେ ନ ମାନିବେ, ଏ ସମାଜ ଧ୍ୱଂସ ହେଇଯିବ। ସେ ଗୁରୁ ଦେଲେ, ସିଏ କଣ ଲେଖିଲେ? ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ଲେଖିଲେ, ସାରା ପୃଥିବୀ ଜାଣିବ। ଏ ଜନ ସମାଜ, ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ହଉଛି କଣ ନା ଗୀତା। ଖାଲି ଗୀତା ଗୀତା କୁହ, ତ୍ୟାଗ ମନୋବୃତ୍ତି ଆସିଯିବ ଆଜ୍ଞା। ଆଉ କଣ ହବ ନା ଏଇ ଗୀତା ଆକୁ 18 ଅଧ୍ୟାୟ ଲେଖିଲେ ଆଜ୍ଞା, 700 ଶ୍ଳୋକ ଲେଖିଲେ। ସେଥିରେ ଏମିତିଆ ଗୋଟିଏ ଗୋଟିଏ ଶ୍ଳୋକ ରହିଛି, କହିଛି କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତମେ ଯଦି ମୋକ୍ଷ ପ୍ରାପ୍ତ ହବାର ଇଚ୍ଛା ଥାଏ, ତାହେଲେ ଏ ଧର୍ମ ଧର୍ମ ଦଳ ଦଳ ଗଢ ନା, ଏ ହଜାରେ ଜାତି ହୁଅ ନା। ଆରେ ମୁଁ ତ ଦେଇ ଦେଇଛି, ଗାରେ ମାରି ଦେଇଛି ଚାରିଟା ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତମ ଧର୍ମଶାସ୍ତ୍ରରେ ମୁଁ ଲେଖିଦେଇଛି, ତମେ କଣ ଏ ଶହ ଶହ ଜାତି ଖୋଲିଦେଲଣି? ଏଗୁଡ଼ା ତମେ ବାୟା ହେଇଗଲ ଆଜ୍ଞା। ଏଗୁଡାକୁ ସବୁ ପରିତ୍ୟାଗ କର, ମାନ ସୃଷ୍ଟିରେ ମାଲିକ ଜଣେ ଅଛନ୍ତି ବୋଲି, ତୁମେ ତାଙ୍କରି କତିରେ ନିଜ ଆତ୍ମସମର୍ପଣ କର ଆଉ ସେଇ ଗୁରୁଦେବଙ୍କର ଦୀକ୍ଷା ନିଅ ଆଉ ସେଇ ଗୁରୁଦେବଙ୍କର ଦୀକ୍ଷା ଦିଅ। କଣ କଲେ ନା ସତ୍ୟ ସନାତନ ଧର୍ମ ଆଜ୍ଞା। ସନାତନ ଧର୍ମ, ସନାତନ ଧର୍ମ ଅର୍ଥ କଣ? ସନାତନ ଧର୍ମ ଆଦ୍ୟ ନାହିଁ, ପ୍ରାନ୍ତ ନାହିଁ, ସେ ସରିବ ନାହିଁ। ସନାତନ ଧର୍ମ କାହାର ସେ ଧର୍ମ? ଆରେ ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଆମର ଧର୍ମ ହଉଛି ସନାତନ ଧର୍ମ ଆଜ୍ଞା। ସନାତନ ଧର୍ମ ଚାହୁଁଛନ୍ତି ବିଶ୍ୱବାସୀ, ଓଡ଼ିଶାବାସୀ, ଆଉ ସେଇଟା ବଡ ଧର୍ମର କଥା। କାହିଁକି ନା ଟିଭି ଚ୍ୟାନେଲରେ ଦେଖୁଛନ୍ତି, ମୋ କତିକି ବହୁ ସଂଖ୍ୟାରେ ଲୋକ ଆସିଲେଣି, ବହୁତ ଆଡୁ ଫୋନ ଆସୁଛି। କାହିଁକି ଏମାନେ ଆସୁଛନ୍ତି? ମତେ ପୂଜା କରୁଛନ୍ତି। ଆରେ ମତେ ଆଜି ଗୁରୁ ଦିବସରେ ମତେ ଆଜି ପୂଜା କରୁଛନ୍ତି। ଆରେ ମତେ ପୂଜା କରିବା ଦରକାର ନାହିଁ ରେ ବାପା, ତମେ ଯିଏ ମୁଁ ସିଏ। ତୁମେ ବିଶ୍ୱ ଗୁରୁଙ୍କୁ ପୂଜା କର ଆଉ ତାଙ୍କ ସହିତ ଟିକେ रख जी लगा ले प्रेम ईश्वर से अगर तू मोक्ष चाहती है, नहीं है पाताल के अंदर, नहीं है आकाश के ऊपर, सदा भी पासे भी तेरे। अरे ସେଇ ଗୁରୁଙ୍କୁ ପୂଜା କର, ତାଙ୍କରି କଥା ମାନ। ମୁଁ କହୁଛି କଣ ନା ସେଇ ଗୁରୁଙ୍କ କଥା ମାନିଲେ ଆମ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଇପାରିବ ନା କଣ?